ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ବିବାଦରେ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଓଡ଼ିଶୀ ନୃତ୍ୟଗୁରୁ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଜୟନ୍ତୀ ଅବସରରେ ସୋସିଆଲ ମିଡ଼ିଆରେ ଭୁଲ ଫଟୋ ପୋଷ୍ଟ କରି ବିବାଦରେ ଫସିଛନ୍ତି ଅନୁଭବ। ରଘୁନାଥ ପାଣିଗ୍ରାହୀକୁ ଶ୍ରଦ୍ଧାଞ୍ଜଳି ଦେଇ କରିଥିବା ପୋଷ୍ଟରେ ଅନୁଭବ ରଘୁନାଥଙ୍କ ଫଟୋ ବଦଳରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ତଥା ବଂଶୀବାଦକ ଗୁରୁ ହରିପ୍ରସାଦ ଚୌରାସିଆଙ୍କ ଫଟୋ ପୋଷ୍ଟ କରିଛନ୍ତି। ଜଣେ ଅଭିନେତା ହୋଇ ପୁଣି ତା ସହିତ ସାଂସଦ ହୋଇ ମଧ୍ୟ ଏଭଳି ଏକ ଜଘନ୍ୟ ଭୁଲ କିପରି କରିପାରିଲେ ବୋଲି ଏବେ ପ୍ରଶ୍ନ ଉଠୁଛି। ସୋସିଆଲ ମିଡ଼ିଆରେ ପୁଣି ଥରେ ଅନୁଭବଙ୍କୁ ଟ୍ରୋଲ କରିବା ଆରମ୍ଭ ହୋଇଯାଇଛି। ସ୍ୱର୍ଗତ ପଣ୍ଡିତ ରଘୁନାଥ ପାଣିଗ୍ରାହୀକୁ କେମିତି ଜାଣିପାରିଲେନି ଅନୁଭବ, ଏହାକୁ ନେଇ ବର୍ତ୍ତମାନ କଳାକାର ସଙ୍ଗୀତ ଶିଳ୍ପୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଭବ ନିଜ ଫେସବୁକ୍ ପୋଷ୍ଟରେ ରଘୁନାଥ ପାଣିଗ୍ରାହୀଙ୍କ ବଦଳରେ ପ୍ରଖ୍ୟାତ ହିନ୍ଦୁସ୍ତାନୀ ସଙ୍ଗୀତବାଦକ ହରିପ୍ରସାଦ ଚୌସେରାଙ୍କ ଫଟୋ ପୋଷ୍ଟ କରିଥିଲେ। ଅନୁଭବ ତାଙ୍କ ସୋସିଆଲ ମିଡ଼ିଆରେ ଏହି ପୋଷ୍ଟଟିକୁ ସେୟାର କରିଥିଲା ବେଳେ ପ୍ରତ୍ୟାଶା ରଥ ନାମ୍ନୀ ଜଣେ ୟୁଜର ଏହି ଭୁଲକୁ ଚିହ୍ନିପାରି ଏକ ରିଟ୍ୱିଟ୍ କରିଛନ୍ତି। ତେବେ ପରେ ଅନୁଭବ ତାଙ୍କର ଏହି ପୋଷ୍ଟଟିକୁ ଡିଲିଟ୍ କରିଦେଇଛନ୍ତି। ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ୍ ରହିଥିବା ଅନୁଭବ ପୂଜା ପର୍ବରେ ଶୁଭେଚ୍ଛା ଜଣାଇବା ସହ ଖ୍ୟାତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ସମାନାର୍ଥେ ଅନୁଭବ ପୋଷ୍ଟ କରିଥାନ୍ତି। ଜଣେ ସେଲିବ୍ରେଟ୍ ହୋଇଥିବାରୁ ତାଙ୍କର ବହୁ ସମର୍ଥକ ରହିବା ସହ ଅନେକ ତାଙ୍କୁ ଫଲୋ ମଧ୍ୟ କରିଥାନ୍ତି। ହେଲେ ବେଳେବେଳେ ଏମିତି ଭୁଲ କରିବସନ୍ତି ଯେ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ଏମିତି ଏକ ଗୁରୁତର ତ୍ରୁଟି ସେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁବେଳକୁ କରିଥିଲେ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଆଗୁଆ ଶ୍ରଦ୍ଧାଞ୍ଜଳି ଜଣାଇ ପରେ ଟ୍ୱିଟ୍ ଡିଲିଟ୍ କରିଦେଇଥିଲେ। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ବଞ୍ଚିବା ଲୋକ ଜୀବନ୍ତା ଲୋକଙ୍କ ବେକରେ ସେ ମାଳ ଦେଇଛନ୍ତି, ତ ଆପଣମାନଙ୍କ ମତରେ ଅନୁଭବଙ୍କ ବା ସାଂସଦଙ୍କ ପ୍ରତି କ'ଣ ମନୋଭାବ ରହିଛି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।